ନମସ୍କାର, ଟିଭି 7 ଓଡ଼ିଶା ଡିଜିଟାଲ ନ୍ୟୁଜ୍ ଚ୍ୟାନେଲରୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 19 ତାରିଖ ଦିନ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଶୁଭାରମ୍ଭ ହୋଇଯାଇଛି। ଅଭିଯାନ ମାଧ୍ୟମରେ ମହିଳା ସ୍ୱାସ୍ଥ୍ୟ, ପୋଷଣ, ଖାଦ୍ୟ ସମ୍ପର୍କରେ ସଚେତନତା, ରକ୍ତହୀନତା, ସିକେଲ ସେଲ୍, ଉଚ୍ଚ ରକ୍ତଚାପ, ମଧୁମେହ, ଯକ୍ଷ୍ମା ଓ ଅନ୍ୟାନ୍ୟ ରୋଗ ପରୀକ୍ଷା କରାଯାଇ ଚିକିତ୍ସା କରାଯାଇଛି। ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ମାନ୍ୟବର ସପ୍ତଗିରି ଶଙ୍କର ଉଲକା ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ସିଡିଏମ୍ଓ କୋରାପୁଟ ଡାକ୍ତର ରବିନାରାୟଣ ମିଶ୍ର, ଷ୍ଟାଫ୍ ନୋଡାଲ ଅଫିସର ଡାକ୍ତର ଆଦିତ୍ୟ ମହାପାତ୍ର, ବ୍ଲକ ନୋଡାଲ ଅଫିସର ଡାକ୍ତର ନବକିଶୋର କୁଣ୍ଡୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ରଶ୍ମିରଞ୍ଜନ ସାମଲ, ବିଧାୟକ ପ୍ରତିନିଧି ଡି ଆଙ୍କେଟି ଓ ସାଂସଦ ପ୍ରତିନିଧି ଲକ୍ଷ୍ମଣ ଖସଲା, ଶିଶୁ ବିକାଶ ଅଧିକାରୀ ଗୀତାଞ୍ଜଳି ମହାରଣା ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସାଂସଦ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ସ୍ୱାସ୍ଥ୍ୟ ଶିବିର 4000ରୁ ଉର୍ଦ୍ଧ୍ୱ ସ୍ଥାନରେ କରାଯିବ। ରୋଗୀମାନଙ୍କୁ ଅଧିକ ଭଲ ଚିକିତ୍ସା ପାଇଁ ବହୁ ସଂଖ୍ୟାରେ ବିଶାଖାପଟଣା ମେଡ଼ିକାଲକୁ ପଠାଯାଉଛି। ଏହାକୁ କମାଇବା ପାଇଁ ସମସ୍ତ ରାଜସ୍ୱ ଗ୍ରାମଗୁଡ଼ିକରେ ଏହି ସ୍ୱାସ୍ଥ୍ୟ କ୍ୟାମ୍ପ କରାଯିବ। ମହିଳା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିବ, ଡାକ୍ତର ଚିକିତ୍ସା କରିବେ। ଦିଲ୍ଲୀରେ ଚିହ୍ନଟ ହୋଇଥିବା ଦ୍ରୁତ ଭାବେ ନୂତନ ଭାଇରସ୍ ବ୍ୟାପୁଛି, ଏଥିପ୍ରତି ଜାଗ୍ରତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଙ୍ଗନବାଡ଼ି ଓ ଆଶା କର୍ମୀ ଗାଁ ଗହଳି ରହି ଅଧିକ ସେବା ଯୋଗାଉଛନ୍ତି। ସେମାନଙ୍କ ଦରମା ବୃଦ୍ଧି ପାଇଁ ଲଢ଼େଇ କରୁଛୁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ଅଲ୍ଟ୍ରାସାଉଣ୍ଡ ସମେତ ଅନେକ ସୁବିଧା ରହିଛି, ଲୋକେ ସୁବିଧା ନେବାକୁ ହେବ। ରାୟଗଡ଼ାରେ ମେଡ଼ିକାଲ କଲେଜ କରିବା ପାଇଁ ଦାବି କରାଯାଉଛି, ତେଣୁ ଡାକ୍ତରମାନଙ୍କ ଅବସର ମଧ୍ୟ ରହିବାକୁ ହେବ ନାହିଁ। ଆଗକୁ ଅବିଭକ୍ତ କୋରାପୁଟ ଜିଲ୍ଲା ବିକାଶ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସ୍ୱାସ୍ଥ୍ୟ କ୍ୟାମ୍ପ ଭେଷଜ ବିଭାଗ ଡାକ୍ତର ଉପେନ୍ଦ୍ର, ଶିଶୁ ବିଭାଗ ଡାକ୍ତର ଏମ୍ ଭି ସତ୍ୟେନ୍ଦ୍ର, ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ନବକିଶୋର କୁଣ୍ଡୁ, ଦନ୍ତ ବିଭାଗ ଡାକ୍ତର ଦୀପାଞ୍ଜଳି ବାଗ ଓ ଚକ୍ଷୁ ବିଭାଗ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ 418 ଜଣ ମହିଳା ରୋଗୀଙ୍କ ନାମ ପଞ୍ଜୀକୃତ କରାଯାଇ ବିଭିନ୍ନ ପ୍ରକାରର ରକ୍ତ ପରୀକ୍ଷା କରି ଚିକିତ୍ସିତ କରିଥିଲେ। ଏଥିରେ ମୁଖ୍ୟତଃ କିଶୋରୀ ଓ ମହିଳାମାନଙ୍କ ରକ୍ତଚାପ, ମଧୁମେହ, ଦାନ୍ତ, କାନ, ଚକ୍ଷୁ ପରୀକ୍ଷା, ରକ୍ତହୀନତା, ମୁଖ ଗହ୍ୱର, ସ୍ତନ ଓ ଗ୍ରୀବା କର୍କଟ, ଗର୍ଭବତୀ ମହିଳାଙ୍କ ପ୍ରସବ ପରବର୍ତ୍ତୀ ସ୍ୱାସ୍ଥ୍ୟ ପରୀକ୍ଷା, ସିକେଲ ସେଲ୍ ଆନିମିଆ ରୋଗୀଙ୍କୁ ପରୀକ୍ଷା କରି ଔଷଧ ଦେଇ ଚିକିତ୍ସା କରାଯାଇଥିଲା। ବନ୍ଧୁଗାଁରୁ ମୀନା ବେବରାଙ୍କ ରିପୋର୍ଟ, ଟିଭି 7 ଓଡ଼ିଶା।